ରାଜ୍ୟରେ କଳ୍ପନାଙ୍କ ନାଁରେ ଥମୁନି ଆଲୋଚନା, କଳ୍ପନାକୁ ନେଇ ଚର୍ଚ୍ଚା। କିଏ ଏହି କଳ୍ପନା ଯାହାକୁ ନେଇ ବଢୁଛି ଚର୍ଚ୍ଚା? ଦେଶ ଆଉ ରାଜ୍ୟରେ କଳ୍ପନାଙ୍କ ନାଁରେ ଥମୁନି ଚର୍ଚ୍ଚା। ତେବେ କଳ୍ପନା ହେଉଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସ୍ତ୍ରୀ, ଯିଏକି ଏବେ ମୁଖ୍ୟମନ୍ତ୍ରୀ ହେବା ନେଇ ଆଲୋଚନା ହେଉଛି। ହେମନ୍ତ ସୋରେନଙ୍କ ବିଧାୟକ ପଦ ରଦ୍ଦ ଆଶଙ୍କା ଭିତରେ ସ୍ତ୍ରୀ କଳ୍ପନା ସିଏମ୍ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ସବୁଠୁ ବଡ଼ କଥା ଯେ କଳ୍ପନା ଝାଡ଼ଖଣ୍ଡର ବୋହୂ ହୋଇଥିଲେ ମଧ୍ୟ ଓଡ଼ିଶା ତଥା ମୟୂରଭଞ୍ଜ ମାଟିର ଝିଅ, ଆଉ ସେ ମୁଖ୍ୟମନ୍ତ୍ରୀ ହେଲେ ରାଜ୍ୟ ପୁଣି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରକୁ ନେଇ ପୁଣି ଗର୍ବ ଅନୁଭବ କରିବ। କାରଣ କଳ୍ପନାଙ୍କ ବାପା ଘର ରାଇରଙ୍ଗପୁର ସଦର ମହକୁମା ବହଳଦା ବ୍ଲକ ବାସିଙ୍ଗା ପଞ୍ଚାୟତ ଅନ୍ତର୍ଗତ ତେନ୍ତଳା ଗ୍ରାମରେ, ଆଉ ତାଙ୍କ ବାପା ଆନ୍ନାବା ମାଝୀ ଭାରତୀୟ ସେନାରେ ଚାକିରି କରୁଥିଲେ। ବାପାଙ୍କ ଚାକିରି ସମୟରେ କୋଲକାତା, ଆମ୍ବାଲା, ଆହ୍ଲାବାଦ, ଶ୍ରୀନଗର ଆଦି ବିଭିନ୍ନ ସହରରେ କଳ୍ପନା ପାଠ ପଢ଼ିଛନ୍ତି। କଳ୍ପନାଙ୍କ ବାଲ୍ୟ ଜୀବନ କଥା ଯଦି ଚର୍ଚ୍ଚା କରିବା, ସେ 1976 ମସିହାରେ ରାଞ୍ଚିରେ ଜନ୍ମ ହୋଇଥିଲେ, ପୁଣି ରାଞ୍ଚିରେ ସେ ସ୍ନାତକ ପାଠ ପଢ଼ିଥିଲେ। ଏହାପରେ ସେ 2006 ହେମନ୍ତ ସୋରେନଙ୍କୁ ବିବାହ କରିଥିଲେ। ତାଙ୍କର 2 ସନ୍ତାନ ଅଛନ୍ତି। କଳ୍ପନା ସୋରେନ ନିଜେ ଜଣେ ବ୍ୟବସାୟୀ ମହିଳା। ସେ ଏକ ଘରୋଇ ସ୍କୁଲ ପରିଚାଳନା କରନ୍ତି, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ଦେଖାଯାଇଥାଏ, କିନ୍ତୁ ମହିଳା ସଶକ୍ତିକରଣ ଏବଂ ଶିଶୁମାନଙ୍କୁ ନେଇ ଆୟୋଜିତ କାର୍ଯ୍ୟକ୍ରମରେ ସେ ଅଧିକ ସକ୍ରିୟ ଥାନ୍ତି। ଯଦିଓ କଳ୍ପନାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ତଥାପି ତାଙ୍କର ସିଧାସଳଖ ରାଜନୈତିକ ଗତିବିଧି ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ନିର୍ବାଚନ ପ୍ରଚାର ସମୟରେ ସ୍ୱାମୀ ହେମନ୍ତଙ୍କୁ ସହଯୋଗ କରୁଥିଲେ। ତେବେ ବିବାଦୀୟ ଘଟଣାକ୍ରମେ ହେମନ୍ତଙ୍କ ବିଧାୟକ ପଦ ରଦ୍ଦ ହେବା ଆଶଙ୍କା ବଢ଼ି ଚାଲିଛି। ଝାଡ଼ଖଣ୍ଡ ରାଜ୍ୟପାଳଙ୍କଠାରେ ନିଷ୍ପତ୍ତି ଅଟକି ରହିଥିବା ବେଳେ କୌଣସି ମୁହୂର୍ତ୍ତରେ କଳ୍ପନା ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ରାଇରଙ୍ଗପୁର ମାଟିର ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ପୁଣି ଏହି ଅଞ୍ଚଳର ଜଣେ ଆଦିବାସୀ ଝିଅ ମୁଖ୍ୟମନ୍ତ୍ରୀ ହେବା ସମସ୍ତଙ୍କୁ ଖୁସି ଆଣିଦେବ ବୋଲି ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।